Hey, y'all, come look at this. अरे ମୁଁ ଗୋଟେ ଭିଡ଼ିଓ କରିବାର ଅଛି। ଏ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ କରିବି କ'ଣ ପାଇଁ କି ମାଇକିଆ ଭିଡ଼ିଓଟା ସେଇଟା ମୋ କ୍ୟାରିୟର ଭିଡ଼ିଓ ମାଇକା ମୁଁ ଯେଉଁ ଜାଗାରେ ଡ୍ୟୁଟି କରୁଛି ସେଇ ଭିଡ଼ିଓ ବହୁତ କଷ୍ଟ ଲାଗୁଛି ଭାଇ କିନ୍ତୁ କହିବା କଥା ଯେ ସେ ସାର୍ଙ୍କୁ ଗାଣ୍ଡି ମାରି ଦେଲୁ ଲୋ ଗାଣ୍ଡି ମାରି ଦେଲୁ ଡ୍ୟୁଟି କରୁଛନ୍ତି ପିଲାଙ୍କୁ ଆଜ୍ଞା ଟାଇମ୍ରେ ଦରମା ଦେଉନାହାନ୍ତି ଆଜ୍ଞା ମେସ୍ ଖର୍ଚ୍ଚ ଆଜ୍ଞା ଟାଇମ୍ରେ ଦେଉନାହାନ୍ତି କରିବା କ'ଣ ଆଜ୍ଞା ମୁଁ କହିବା ହିସାବରେ ଦରମା ଥରେ ମିଳିଯାଉ ସେ ସବୁ କିଛି କହିବି ଗାଣ୍ଡି ମାରିବା ପାଇଁ ମାନେ ଲୋକ ନାହାନ୍ତି ତ ଯେତେ ପିଲା ଅଛନ୍ତି ସମସ୍ତଙ୍କର ଗାଣ୍ଡି ମାରି ଖାଇବା ଲୋକ ଅଛନ୍ତି ଏଠି